ହେଲା ଭ୍ୟାକ୍ୟୁମ୍ ରବର ୟାର କାମ କ'ଣ ଜାଣିଛ ଦେଖ ବର୍ତ୍ତମାନ ମୁଁ ଏଇ ରବରଟା ଲଗେଇବି ମନ ଆସିକି କାଢ଼ିବ ମନ ଏଇଠିକି ଆସିଲ କାଢ଼ ହେଣି ଗୁଞ୍ଚି କି ଆମ କ୍ୟାମେରା କ୍ୟାମେରା ଦେଖିବ ହେଲୋ ହଁ ଦେଖିଲ କାହିଁକି କ'ଣ ପାଇଁ ଏଇଟା ବାହାରିନି ମାନେ ଏତେ ଶକ୍ତ କ'ଣ ପାଇଁ ହେଉଛି ମାନେ ଟାଣିକି ଧରୁଛି କ'ଣ ଭେରି ଗୁଡ୍ କାଢ଼ ହଁ ଉଠାଅ ଏ ନଖି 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 ଉଠ ନଖି ଉଠା ହଁ ଡାଇନିଂ ଟେବୁଲ ଉପରେ ଆକ୍ଚୁଆଲି ଏଗୁଡ଼ା ସବୁ ଲଗା ହେଇଥାଏ ସ୍କ୍ରୁ ଯେମିତି ସ୍କ୍ରୁ ଦେଖୁଛ ନା ସ୍କ୍ରୁ ଅଣ୍ଟା ହେଇ ଦେଖୁଛ ନା ଏମିତି ସ୍କ୍ରୁ ରଖା ହେଇଥିବ ଚାରି କୋଣର ଚାରିଟା ଏକୋଇଶ ମରା ହେଇଥିବ ଛଅଟା ମରା ହେଇଥିବ କାଚଟା ଆଣିକି ଖାଲି ଉପରେ ଖାଲି ଥୁଆ ହେଇଥିବ ଦାବି ରହିଯିବ ଏମିତି ଯାହା ବାହାରି ପାରିବ ନାହିଁ।